ଫେଲ୍ ମାରିଛି ବସୁଧା ଯୋଜନା। ଗାଁକୁ ନାହିଁ ପାନୀୟ ଜଳ ସଂଯୋଗ। ପାଣି ପାଇଁ ଯିବାକୁ ପଡୁଛି 1.5 କିଲୋମିଟର। ଆମେ କହୁଛୁ ନୟାଗଡ଼ ଓଡ଼ଗାଁ ବ୍ଲକ ହଳନ୍ଦାପାଲି ଗାଁର କଥା। ଏଠି ପାନୀୟ ଜଳ ସଂଯୋଗ ଯେମିତି ସାତ ସପନ ପାଲଟିଛି। ପିଇବା ପାଣି ମୁନ୍ଦେ ପାଇଁ ବାଘୁଆ ଡ୍ୟାମ ଉପରେ ନିର୍ଭର କରୁଛନ୍ତି ଲୋକେ, ଆଉ ଏଥିପାଇଁ ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର ବାଟ। ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଏ। କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବାକୁ ବାଧ୍ୟ ହୁଅନ୍ତି ଲୋକେ। ଦିନର ଅଧା ସମୟ କେବଳ ପାଣି ଆଣିବାରେ ହିଁ ବିତିଯାଏ। 2 କିଲୋମିଟର ପାଣି ପାଇଁ ଆସୁଛୁ ସାରେ, ପାଣି ଖାଇବାକୁ ଗୋଟେ ଅସୁବିଧା ହେଉଛି। କାଦୁଅ ପାଣି ପାଣି ନେଲା ସି ସାରେ ଘାସ ବଣିଆ ଇଆଡ଼େ କାଦୁଅ ହେଉଛି। କାଦୁଅରେ ସବୁ ନଦ ବଦ ହେଇକି ନେଉଛୁ ଆଉ। ଆମେ ଆଜ୍ଞା ପାଣି ପାଇଁ ଏତେ ଦୂର ବାଟ ଆସୁଛୁ। ଆମ ଗାଁରେ ନଳକୂପ ଅଛି ଯେ ଖାରି ହେଉଛି ପାଣି, ଭାତ ରାନ୍ଧିଲେ ଖାଇବାକୁ କିଛି ଭଲ ଲାଗୁନି। ଆଉ ଆସିକି ଡ୍ୟାମଠୁ ପାଣି ନେଉଛୁ, 1.5 କିଲୋମିଟର ଡ୍ୟାମ। ଆଉ ଏତେ ବାଟ ନେଇକି ଖାଉଛୁ, ଆଉ ନଳକୂପ ପାଣି ତ ହେଉନି, ଆଉ ପାଣି ହେଉନି ପାଣି। ଆଉ ହଳଦିଆ ପଡ଼ୁଛି, ଛିନି ଛିନି ଭାତ ହେଉଛି, ଖାଇ ହେଉନି। ଆଉ ଏତେ ବାଟରୁ ନେଲେ ଭଲ ଭଲ ଭାତ ହେଉଛି, ଆମେ ଖାଉଛୁ। ଆଉ ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ସୋଲାର ଲାଗି ପାଣି ଆସୁଛି, ହେଲେ ତାହା ମଧ୍ୟ ପିଇବା ଉପଯୋଗୀ ନୁହେଁ। ସପ୍ଲାଏ ପାଣି ସଂଯୋଗ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କୁ ବହୁବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ କୌଣସି ବି ଅଧିକାରୀ ଉତ୍ତର ଦେବାକୁ ମନା କରୁଥିବା ବେଳେ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେଇଥିରେ ଗାଈ, ସେଇଥିରେ ମଣିଷ, ସେଇଥିରେ ସବୁ କ'ଣ କରିବୁ? ଆମର ଜୀବନ ବଞ୍ଚାଇବା ପାଇଁ ଆମେ ସେଇଥିରୁ ପାଣିଟା ଆଣିକି ଚଳୁଛୁ। ଆଉ ଆମେ ଚେୟାରମାନଙ୍କୁ ମୁଁ ଆପତ୍ତି କଲି, ଚେୟାରମ୍ୟାନ୍ କହିଲେ ଯେ ହଁ କରିବା, ସରପଞ୍ଚ କହିଲୁ, ସରପଞ୍ଚ କହିଲା ପରେ ବି କେହି ଆଜ୍ଞା ଶୁଣିଲେନି। ଆମେ ଦେଇକି ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ? ପାଣିଟା ପାଇଁ ବହୁତ ତକଲିଫ। ଆଉ ସେ ମିଟୁ ସାହୁ ଜଣାଇଥିଲା, ଆଉ ଚେୟାରମ୍ୟାନ୍ ମଧ୍ୟ ଜଣାଇଥିଲା, ରୋହିଆଙ୍କ ସରପଞ୍ଚକୁ ମଧ୍ୟ ଜଣାଇଥିଲା, ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣାଇଛି ଯେ ସେ ଆଉ ସେମାନେ ମଧ୍ୟ କହିଲେ ହଁ କରିବା କରିବା ବୋଲି କହିଲେ, କୁଆଡ଼େ କିଛି ଆଉ କରିନାହାନ୍ତି। ପ୍ରତି ଗାଁକୁ ପାନୀୟ ଜଳ ସଂଯୋଗ ନେଇ ସରକାର ଦିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟ ପ୍ରକୃତ ସତ୍ୟକୁ ପଦାରେ ପକାଇଛି। ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।